ପାଞ୍ଚ ଉପରେ ବିତୁଛି ଜୀବନ, ଦିନେ କି ଦୁଇ ଦିନ ନୁହେଁ ବର୍ଷେ ହେବ। ଛୁଆପିଲାଙ୍କ ସହିତ ମଞ୍ଚା ହି ସାଜିଛି ଏକମାତ୍ର ଭରସା। ସ୍ତ୍ରୀଙ୍କ ମୃତ୍ୟୁ ପରେ କେନ୍ଦୁଝର କୁସୁମିତାର ମାଟିଆ ମୁଣ୍ଡାଙ୍କ ଜୀବନ ଦୁର୍ବିସହ ପାଲଟି ଯାଇଥିଲା, ଆଉ ମଞ୍ଚାକୁ ଆପଣାଇଥିଲେ ମାଟିଆ। ଦେଖିବା ଇଟିଭିର ବିଶେଷ ରିପୋର୍ଟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତର ଉପର କୁସୁମିତା ଗାଁ ଗାଁ ନିକଟ ଜଙ୍ଗଲରେ ରହିଛି ମାଟିଆ ମୁଣ୍ଡାଙ୍କ ଘର। ଘର କହିଲେ ତେନ୍ତୁଳି ଗଛରେ ତିଆରି ମଞ୍ଚା, ମଞ୍ଚା ଉପରେ ଟଣାଯାଇଛି ପାଲ। ସେଠାରେ ମାଟିଆ ମୁଣ୍ଡାଙ୍କର ଚାରିପ୍ରାଣୀ କୁଟୁମ୍ବଙ୍କ ଦିନ କଟେ। ତଳେ ଚାଲେ ରନ୍ଧାବଢ଼ା, ଆଉ ପରିବାର ବାସ କରନ୍ତି ମଞ୍ଚାରେ। ମୂଲ ଲାଗେ ଯାହା ମିଳେ ସେଥିରେ ଚଳେ ଜୀବନ। କାର ମଚାରେ ଇଏ ମଚା ଏଇ ତେନ୍ତୁଳି ଗଛ ଏଇ ଯୋଉ ଏକଟିଆ ଏଇନା ଏଇ କେତେବେଳେ କେମିତି ଛୁଆ ଆସନ୍ ଶୁଅନ୍, ସ୍କୁଲ ଛୁଟି ହେଲେ କି ଆସନ୍ ଛୁଆ ମଚାରିନି ତଳେ ଆସୁନ ସାପ ସୁପା ଦୁନିଆ କଥା। ଆରେ ହାତୀ ବି ଆସନ୍ କେତେବେଳେ କେମିତି ଜାଗା କିଛି ନାହିଁ ଆଜ୍ଞା, ତେଣୁ ମୁଁ ବୋଲି ଯାହା ସଙ୍ଗ ହେଇକରି ରହିବା ବୋଲିକରି ଏଠି ମୁଁ ଟିକେ ଦେଇଛି ତାକୁ ଜାଗା ଟିକେ, ଯେ ସିଏ ଘର ତ କରିପାରୁନି, ସେ ତେନ୍ତୁଳି ଗଛରେ ଆଜ୍ଞା ମଚା ମାରିକରି ରହିଛି, ତ ତେଣୁ ମୁଁ ଶୋଇପାରିଲି ନାହିଁ ବେଳକୁ ଆଜ୍ଞା, ଆର୍ ବେଟର ଚାରି ପିସ୍ ଦେଇଛି। ଭୂମିହୀନ ମାଟିଆଙ୍କର ରାସନ କାର୍ଡ ନାହିଁ। ସ୍ତ୍ରୀ କୁସୁରୁମୁନିଙ୍କର ମୃତ୍ୟୁ ପରେ ବେସାହାରା ହୋଇପଡ଼ିଲେ ପରିବାର। ପୁଅ ଝିଅ ଛୋଟବେଳୁ ପାଠ ଛାଡ଼ିଲେ, ଆର୍ଥିକ ଅନାଟନ କାରଣରୁ ପିଲାଙ୍କୁ ନିଜ ପାଖରେ ରଖିବାକୁ ଅସମର୍ଥ ହୋଇପଡ଼ିଲେ ମାଟିଆ। ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ମାଟିଆଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସଦର ବିଡିଓ। ତାର ଜମି ବାଡ଼ି ନାହିଁ, ଆଉ ତା ସ୍ତ୍ରୀ ମରିଯାଇଛି, ଆଉ ତା ଛୁଆ ପିଲା ମାନେ ଜଣେ ସ୍କୁଲରେ ପଢୁଛି ଆଉ ଦୁଇ ଜଣ ପଢୁନାହାନ୍ତି, ସେମାନେ ଛାଡି ଦେଇଛନ୍ତି। ମୁଁ ପଞ୍ଚାୟତ ତରଫରୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ବ୍ଲକରେ ୱେଲଫେୟାର ଏକ୍ସଟେନସନ ଅଫିସରଙ୍କୁ ମୁଁ କହିଛି, ସେ ଯଦି ଟାଇଟଲ ପାଇବାର ଥିବ ଆମେ ତାଙ୍କୁ ଟାଇଟଲ ଦେବୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ ଜଣେ ଯୋଗ୍ୟ ବ୍ୟକ୍ତି, ତାଙ୍କର SCC ତାଲିକାରେ ନାମ ନଥିଲେ ମଧ୍ୟ ତାଙ୍କୁ ସ୍ପେଶାଲ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଜମି ନାହିଁ, ରେସନ କାର୍ଡ ନାହିଁ, ଘର ଖଣ୍ଡେ ମଧ୍ୟ ନାହିଁ। ଚାରିପ୍ରାଣୀ କୁଟୁମ୍ବଙ୍କ ମଞ୍ଚା ହିଁ ସାଜିଛି ଏକମାତ୍ର ଭରସା। ଏବେ ମାଟିଆ ମୁଣ୍ଡାଙ୍କ ପରିବାର ଉପରେ ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡୁଛି ତାକୁ ହିଁ ଅପେକ୍ଷା। ଉପର କୁସୁମିତା ଗାଁରୁ ଅଭୟ ମହାପାତ୍ର, ETV News।